ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସମୀକରଣ କାହାକୁ କୁହାଯାଏ, ସରଳ ସମୀକରଣର ଲେଖଚିତ୍ର କିପରି ଅଙ୍କନ କରାଯାଏ, କିପରି ସାରଣୀ ପ୍ରସ୍ତୁତ କରାଯାଏ ଆଉ କିପରି ତା'ର ଲେଖଚିତ୍ର ଅଙ୍କନ କରାଯାଏ। ଆଜି ପଢ଼ିବା ଆମେ ସହ ସମୀକରଣ ଦୁଇଟିର ଜ୍ୟାମିତିକ ପରିପ୍ରକାଶ ବା ଲେଖଚିତ୍ରରେ ଆମେ ପ୍ରକାଶ କରି ତା'ର ସମାଧାନ ଆମେ କେମିତି ନିର୍ଣ୍ଣୟ କରିବା। ଦୁଇଟି ସରଳରେଖା ଏଠି ପାଇବା ଆଉ ଦୁଇଟି ସରଳରେଖାର ଯେଉଁଠି ସମାନ ବିନ୍ଦୁ ଥିବ, ସେଇଟାକୁ ହିଁ ଆମେ କହିବା ଦୁଇଟି ଯାକ ସମୀକରଣର ସେଇଟା ହେଉଛି ସମାଧାନ। ମାନେ ଗୋଟିଏ ଏମିତି ଗୋଟେ ବିନ୍ଦୁର ସ୍ଥାନାଙ୍କ ପାଇବା, ଯେଉଁ ବିନ୍ଦୁର ସ୍ଥାନାଙ୍କରେ ଆମେ ଦୁଇଟି ଯାକ ସମୀକରଣ ସିଦ୍ଧ ହେଉଥିବ। ତାହେଲେ ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଠି ଦୁଇଟି ସମୀକରଣ ଦେଇଛି: x plus two y minus three is equal to 0, two x minus y minus 1 is equal to 0। ପୂର୍ବ କ୍ଲାସ୍ରେ ଆମେ ଖାଲି ଗୋଟିଏ ସମୀକରଣର ଲେଖଚିତ୍ର ଅଙ୍କନ ଶିଖିଥିଲେ। ଆଜି ଦୁଇଟି ସମୀକରଣ ପାଇଁ ଆମେ ଲେଖଚିତ୍ର ଅଙ୍କନ କରିବା ଏବଂ ଦେଖିବା ସେମାନେ କେଉଁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି କିମ୍ବା ତାଙ୍କର କେଉଁ ଗୋଟିଏ ସାଧାରଣ ବିନ୍ଦୁ ଅଛି କି କେତୋଟି ସାଧାରଣ ବିନ୍ଦୁ ଅଛି ଦେଖିବା। ସେଇଟା ହିଁ ତା'ର ସମାଧାନ ହେବ। ତାହେଲେ ପ୍ରଥମେ ପୂର୍ବ କ୍ଲାସ୍ ଭଳିଆ ଆମେ ଗୋଟେ ସମୀକରଣ ପାଇଁ ୱାଇର ମୂଲ୍ୟ ବାହାର କରିବା। ସେଇ ସୂତ୍ର ପକାଇକି ଆମେ ତା ପାଇଁ ଟେବୁଲ୍ ବନେଇବା, ଯେଉଁଥିରେ ଆମେ ଏକ୍ସ କମା ୱାଇ ମାନେ ଗୋଟେ ଗୋଟେ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ମାନେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ ଆମେ ତାକୁ ଯୋଡ଼ିଲେ ଗୋଟେ ସରଳ ରେଖା ପାଇବା। ଏଇଭଳି ଆଉ ଗୋଟେ ସମୀକରଣ ମଧ୍ୟ ଅଛି, two x minus y minus 1 is equal to 0। ୟା ପାଇଁ ମଧ୍ୟ ଆମେ ସେମିତି ଟେବୁଲ୍ ବନେଇବା ଆଉ ଦୁଇଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ଏବଂ ତାପରେ ତା ପାଇଁ ମଧ୍ୟ ସରଳ ରେଖା ଆମେ ଗ୍ରାଫ୍ କାଗଜରେ ଅଙ୍କନ କରିବା। ପ୍ରଥମ ସମୀକରଣ ପାଇଁ ଆମେ ଯେଉଁ ଦୁଇଟି ବିନ୍ଦୁ ପାଇଥିଲେ, ଥ୍ରୀ କମା ଜିରୋ ଆଉ ଗୋଟେ ହେଲା ୱାନ୍ କମା ୱାନ୍, ତ ପ୍ରଥମେ ସେଇ ଦୁଇଟି ବିନ୍ଦୁକୁ ଚିହ୍ନଟ କରିବା ଏବଂ ତାକୁ ସେଇ ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଆମେ ସରଳ ରେଖା ଏଲ୍ ୱାନ୍ ପାଇବା। ସେହିପରି ଦ୍ୱିତୀୟ ସମୀକରଣର ଯେଉଁ ଦୁଇଟି ବିନ୍ଦୁ ପାଇଛନ୍ତି, ୱାନ୍ ୱାନ୍ ଓ ଟୁ ଥ୍ରୀ, ଆମେ ସେ ଦୁଇଟି ବିନ୍ଦୁକୁ ପୁଣି ଯୋଡ଼ିବା ଏବଂ ଆଉ ଗୋଟେ ସରଳ ରେଖା ଏଲ୍ ଟୁ ପାଇବା। ଏବେ ଦେଖିବା ସେ ଦୁଇଟି ଯାକ ସରଳ ରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ତା'ର ସ୍ଥାନାଙ୍କ କେତେ? ସେଇ ସ୍ଥାନାଙ୍କଟି ହେବ ଏଇ ସହ ସମୀକରଣ ଦ୍ୱୟର ସମାଧାନ। ଅର୍ଥାତ୍ ଆମେ ଲେଖଚିତ୍ର ଅଙ୍କନ କରି ସମାଧାନ ପାଇଲେ। ତୁମେ ମଧ୍ୟ ଟେବୁଲକୁ ଦୁଇଟାକୁ ଲକ୍ଷ୍ୟ କଲେ ମଧ୍ୟ ଦେଖିପାରିବ, ଏଠି ଉଭୟରେ ୱାନ୍ ୱାନ୍ ବିନ୍ଦୁଟି ଅଛି। ତେଣୁ ଏଥିରୁ ମଧ୍ୟ ଆମେ ଜାଣିପାରିବା ଯେ ଏଇ ଦୁଇଟି ସହ ସମୀକରଣ ଦ୍ୱୟର ସମାଧାନ ହେଉଛି ୱାନ୍ ୱାନ୍। ସେହିପରି ତୁମେ ଅନୁଶୀଳନୀର ନମ୍ବର 5ରେ ସବୁ ଏଇ କୋଶ୍ଚିନ୍ ଅଛି, ଲେଖଚିତ୍ର ଅଙ୍କନ କରି ସମାଧାନ କର। ତେବେ ଏଇ ପ୍ରୋସେସ୍ରେ ତୁମେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କର ଏବଂ ଯାହା ବି ଡାଉଟ୍ ରହିବ, ତୁମେ ପଚାରି ପାରିବ।